ବାଲେଶ୍ୱର ଜିଲ୍ଲା ଓପଦା ବ୍ଲକର ସାଧାରଣ ଲୋକମାନଙ୍କର ସୁବିଧା ପାଇଁ ବିଦ୍ୟୁତ୍ ବିଭାଗର ଏକ ଷ୍ଟ୍ରକ୍ଚର ଓପଦାରେ ଥିଲା। କ୍ରମଶଃ ଉପଭୋକ୍ତାମାନେ ଅଧିକ ହେବାରୁ ବହୁ ଦାବି ସତ୍ତ୍ୱେ ଓପଦା ଷ୍ଟ୍ରକ୍ଚରକୁ ଦୁଇ ଭାଗ କରିବା ସିଦ୍ଧାନ୍ତ ନିଆଯାଇ 2013 ତତ୍କାଳୀନ ମାନ୍ୟବର ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକଙ୍କ ବ୍ୟକ୍ତିଗତ ଉଦ୍ୟମରେ ବଡ଼ପୋଖରୀରେ ଏକ ଷ୍ଟ୍ରକ୍ଚର ଶୁଭ ଦିଆଗଲା 2013। ଏବଂ ସେହି ବର୍ଷ ମଧ୍ୟ କାର୍ଯ୍ୟ ଆରମ୍ଭ ହେଲା। ସବୁ କାମ ସରିଛି, ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଯନ୍ତ୍ରାଂଶ ବି ଲାଗିଛି, ହେଲେ ଷ୍ଟ୍ରକ୍ଚର କାର୍ଯ୍ୟକ୍ଷମ ହେବାର ନାଁ ଧରୁନି। ସତେ ଯେମିତି ଶୀତଳ ଭଣ୍ଡାରରେ ବଡ଼ ପୋଖରୀରେ ଷ୍ଟ୍ରକ୍ଚର କାର୍ଯ୍ୟକ୍ଷମ ହେବା ଯୋଜନା। ଚଳିତ ମାସ ସମିତି ମିଟିଂରେ ମଧ୍ୟ ସଭ୍ୟମାନେ ଦାବି ଉଠାଇଲେ, ହେଲେ ବିଭାଗର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବାର ନାଁ ଧରୁନି, ଯାହାଦ୍ୱାରା ବହୁ ହିତାଧିକାରୀ ବିଦ୍ୟୁତ୍ ସେବାରେ ବହୁ ଅସୁବିଧା ଭୋଗୁଛନ୍ତି। ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସୁଦୃଷ୍ଟି ଦେଇ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ସର୍ବସାଧାରଣରେ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ଉପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।